ଜୁହାର ନମସ୍କାର ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଖାଲି ଖବର ଦିଆ ଚ୍ୟାନେଲ ନୁହେଁ ସେ ଏଇଟା ଗୋଟିଏ କଳା ସାହିତ୍ୟ ସଂସ୍କୃତି ଉର୍ଗୁଲାନେ ଆପଣମାନେ ଆମର ଚ୍ୟାନେଲ ଲାଇକ୍ ସେୟାର ସବସ୍କ୍ରାଇବ କରୁନ୍ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ଆପଣଙ୍କର ପରିଚୟ ଆଜ୍ଞା ବିଏସ୍ସି କରିପାରିଲି ଆଜ୍ଞା ବୋଲେ ଏଇଟା କେତେ ଲାଗି ମିଟିଂ ଡକେଇଛ ଗାଁ ଅଲମ୍ପିକ ଲାଗି ମିଟିଂ 2020 ଫାର୍ଷ୍ଟ ମିଟିଂ ଆଗରୁ ଯେନ୍ଟା ଦୁଇଟା ପ୍ରୋଗ୍ରାମ ଥିଲା ସେ ପ୍ରୋଗ୍ରାମର କୋଡ଼ ଅଫ୍ କଣ୍ଡକ୍ଟ ଲାଗି ଯାଇଥିଲା ନା ହେଇପାରିଲା ଗାଁ ଅଲମ୍ପିକର ଇହାନି ପ୍ରୋଗ୍ରାମ ଲାଗି ଏଇଟା ମିଟିଂ ରଖାଏ ବୋଲେ ଏଇଟା କେନ୍ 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 ଗାଁ ନୁ କେନ୍ ମାନେ ଆସିଛନ୍ ଏଇଟା ଟୋଟାଲ 23ଟା ଜିପିରୁ ବରପାଲି ବ୍ଲକ 23ଟା ପଞ୍ଚାୟତ ଅଛି ଆଜ୍ଞା 20ଟା ଆକ୍ଟିଭ ଅଛନ୍ ବାକି 3ଟା ଆକ୍ଟିଭ ନାହିଁ ଆଜ୍ଞା ବୋଲେ ତାର କାର୍ଯ୍ୟକ୍ରମଟା କାଣ ଏଇଟା ହେଉଛି ଜିପି ଲେଭେଲ ଗାଁ ଅଲମ୍ପିକ ଜିପି ଲେଭେଲରେ କାମ ହେବା ଯେନ୍ଟାକି ଜେଣ୍ଟସ ମାନଙ୍କର ଲାଗି ଅଛେ ବଲ ପରୀକ୍ଷା ଖୋଖୋ ଅଛି ବାଗୁଡ଼ି ଖେଳ ଅଛି ମାଟି କୁଣ୍ଡି ଅଛି ଲେଡ଼ିଜ ମାନଙ୍କର ଲାଗି ଅଛି ଠିଆ ଚୁପି ଅଛି ବସା ଚୁପି ଅଛି ହୁଲି ହୁଲି ଅଛି ଖପରା ଡିଆଁ ଅଛି କୌଡ଼ି ଖେଳ ଅଛି ଆଜ୍ଞା ତାପରେ କ୍ୟାରମ୍ ଖେଳ ଗୋଟେ ଅଛି ଯେଉଁଟା ଆମେ ସ୍ପୋର୍ଟସ ଇକ୍ୟୁପମେଣ୍ଟ ମାନେ ଡିଷ୍ଟ୍ରିବ୍ୟୁଟ କରୁଛୁ ଆଜ୍ଞା ବୋଲେ ଏଇଟା ଆଜ୍ଞା ସେ ଖେଳ ଇଣ୍ଡିଆ ତରଫ ହେଉଛି କି କ'ଣ ଆମର ବିଜୁ ବାହିନୀଟା ଅଲରେଡ଼ି ଆମର ବିଜୁ ବାହିନୀଟା ଆଜ୍ଞା ସ୍ପୋର୍ଟସ ସ୍ପୋର୍ଟସ ଉପରେ କାମ କରୁଛି କଲଚରାଲ ଉପରେ କାମ କରୁଛି ସୋସିଆଲ ଉପରେ କାମ କରୁଛି ଆଜ୍ଞା ବୋଲେ କେନ୍ କେନ୍ ଗାଁ କାମ କରିସାରିଲେନ ପ୍ରାୟ ମ୍ୟାକ୍ସିମମ 20ଟା ଜିପିରେ କାମ ଚାଲୁଛି ଚାଲୁଛି ବର୍ତ୍ତମାନ ହଁ ଆକ୍ଟିଭ ଅଛି 20ଟା ଜିପି ଆଜ୍ଞା ଇଏ ବୋଧେ ସମାଜକେ କ'ଣ ମେସେଜ ଦେବି ମୁଇଁ ବେଶୀ କରି ସୋସିଆଲ ଆକ୍ଟିଭିଟିକେ ବେଶୀ ଧ୍ୟାନ ଦେଇଛି ମାନେ ଗୁରୁତ୍ୱ ଦେଉଛି ଗୁରୁତ୍ୱ ଦେଉଛି ଠିକ୍ ଅଛି ଧନ୍ୟବାଦ ପାଞ୍ଚଟା ଆସିଲା କି 20ଟା ଜିପି
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମା ଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ, ଜୁହାର ମା ସମଲେଇ, ଜୁହାର ମା ସମଲେଇ।